ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣିଥରେ ଆପଣଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଥର ପରେ ଏଥର ମଧ୍ୟ ଆପଣଙ୍କ ପାଇଁ ତ ବହୁତ ହି ଭଲ ଜବ୍ ଅପଡ଼େଟ୍ ଟିଏ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ହୋଇଛି। ତ ଆପଣ ସମସ୍ତେ ଦେଖିପାରୁଥିବେ, ଜାମ୍ମୁ ଆଣ୍ଡ କାଶ୍ମୀର ସ୍ପେଶାଲ୍ ପୋଲିସ୍ ଅଫିସର ଜବ୍, ଯେଉଁଟାକି 39 ଗୋଟି ପଦବୀ ଫାଙ୍କା ଅଛି। ତ ଯେଉଁମାନେ ଚାହୁଁଥିବେ ସେମାନେ ଆବେଦନ କରିପାରିବେ। ତ ଆବେଦନର ପ୍ରୋସେସ୍ ସମ୍ପୂର୍ଣ୍ଣ ସହଜ, ତ ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ଆବେଦନ ଆପଣ କେମିତି କରିବେ ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଆପଣ ଦେଖିପାରୁଥିବେ କି ଜାମ୍ମୁ କାଶ୍ମୀରରେ ଟୋଟାଲ 39 ଗୋଟି ପଦବୀ ଫାଙ୍କା ଅଛି। ତ 39 ଗୋଟି ପଦବୀ ଫାଙ୍କା, ତ ଯଦି ଆପଣ 10th କିମ୍ବା ତା'ଠାରୁ କିଛି ଅଧିକ ପାସ୍ କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଅଲରେଡ଼ି ତ February 25 ଠାରୁ ନୋଟିଫିକେସନ୍ ଆସିଲାନି ବୋଲି, ତ ୟାର ଲାଷ୍ଟ ଡେଟ୍ ମଧ୍ୟ ଅଛି। ତ March 10 ଭିତରେ ଆପଣମାନେ ଆବେଦନ କରିପାରିବେ। March 10 ୟାର ଶେଷ ତାରିଖ, ତ ସେ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତା'ର ଡିଟେଲ୍ସ ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ କି 25 February ଷ୍ଟାର୍ଟ ହେଇଛି। ତ 10 March ଭିତରେ ଆପଣଙ୍କୁ ଆପ୍ଲାଏ ଶେଷ କରିବା ପାଇଁ ପଡ଼ିବ। ତ ସ୍ପେଶାଲ୍ ପୋଲିସ୍ ଅଫିସର ପଦବୀ ଆପଣ ଦେଖିପାରୁଥିବେ 39 ଗୋଟି ପଦବୀ ଫାଙ୍କା ଅଛି କେବଳ ଜାମ୍ମୁ କାଶ୍ମୀରରେ। ତ ଯେଉଁମାନେ ବି ଆପଣମାନେ 10th ଆପଣମାନେ ଏଠି ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି। ତ କ୍ୟାଣ୍ଡିଡ଼େଟ୍ ସୁଡ଼୍ ହାଭ୍ ପାସ୍ 10th ଅର୍ ଇକ୍ୱିପମେଣ୍ଟ ରେକଗ୍ନାଇଜ୍ ବୋର୍ଡ଼। ତ ଯଦି ଆପଣମାନେ 10th ପାସ୍ କରିଛନ୍ତି ତାହେଲେ ନିହାତି ଆପ୍ଲାଏ କରନ୍ତୁ, ଆପଣମାନେ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ସେମିତି ବୟସର ସମୟସୀମା ଯଦି ଆମେ ଦେଖିବା 18 ନେଇକି 24 ବୟସ ଯାଏଁ ରହିଛି। ତ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଟାକି 2 ପର୍ଯ୍ୟନ୍ତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମିଳିଯିବ। ତ ଆପ୍ଲିକେସନ୍ ଫିସ୍ ଜମା ଦେବ ନାହିଁ, ସମ୍ପୂର୍ଣ୍ଣ ନିଲ୍ ଆପ୍ଲିକେସନ୍ ଫିସ୍ ଆପଣ ଦେଖିପାରୁଥିବେ। ନୋ ଫିସ୍ ଚାର୍ଜେସ୍ ଟୁ ଆପ୍ଲିକେସନ୍ ପ୍ରୋସେସିଂ। ତ ଆପଣ ଯେଉଁ ଆପ୍ଲାଏ କରିବେ ତ ସେ ଆପ୍ଲାଏ ପାଇଁ ଚାର୍ଜେସ୍ କିଛି ବି ଦେବା ପାଇଁ ପଡ଼ିବନି। ତ 0 ଚାର୍ଜେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଦରମା କଥା କହିବା, ଆପଣମାନଙ୍କ 18,000 ଷ୍ଟାର୍ଟିଂ ହେଇକି 40,000 ଯାଏ ରହିବ ପ୍ରତି ମାସକୁ। ତ 18 ନେଇକି 40 ଜାମ୍ମୁ କାଶ୍ମୀରରେ ଆପଣଙ୍କର ପୋଲିସ ଅଫିସର ସ୍ପେଶାଲ୍ ଫୋର୍ସ ପାଇଁ ପଦବୀ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ଏଠି ଦେଖିପାରୁଥିବେ, ତ ସବୁ ଜାଗାରେ ହେଲା ପରେ ତ ସିଲେକ୍ସନ୍ ପ୍ରୋସେସ୍ ପୋଲିସରେ ଆପଣ ଜାଣିଥିବେ ରିଟିନ୍ ଟେଷ୍ଟ ଆଉ ଫିଜିକାଲି ଟେଷ୍ଟ, ମାନେ ଆପଣଙ୍କ ବଡି ଫିଟନେସ୍ ଠିକ୍ ଅଛି କି ନାହିଁ ସେ ବିଷୟରେ ମଧ୍ୟ ଫିଜିକାଲି ଟେଷ୍ଟ ହେବ, ଯେମିତି ଆପଣ ଦୌଡ଼ିବା ପାଇଁ ପଡ଼ିବ। ତ ସବୁ କିଛି ତ ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣଙ୍କୁ ତ ଦେଇଛି, ଆପ୍ଲାଏ କରିବା ପାଇଁ ଦେଇଛି। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବ। ତ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍ ଯାଇକି ଯେମିତି ଆପଣ ଓପନ୍ କରିବେ, ତ ଓପନ୍ କଲା ପରେ ଆପଣଙ୍କୁ ସେଠି ଫର୍ମ ମିଳିଯିବ। ତ ଆପଣ କ'ଣ କରିବେ ନା ସେ ଫର୍ମକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ତାକୁ ସବୁ କିଛି ପୂରଣ କରିବେ। ପୂରଣ କରିସାରିଲା ପରେ କ'ଣ କରିପାରିବେ ନା ଏଇ ଆଡ୍ରେସ୍ରେ, ତ ଡେସ୍କ୍ରିପ୍ସନ୍ରେ ମଧ୍ୟ ଏଇ ଆଡ୍ରେସ୍ ମୁଁ ଭଲ ଭାବରେ ପ୍ରୋଭାଇଡ଼୍ କରିଦେଇଛି। ତ ଆପଣ ସେଠି ମଧ୍ୟ ଯାଇକିରି ଏ ଆଡ୍ରେସ୍ରେ ତ ସେ ସବୁ ଫର୍ମକୁ ଆପଣ ପଠାଇବା ପାଇଁ ପଡ଼ିବ। ତ ସେ ଫର୍ମ କେମିତିଆ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ତ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆଧେ ପଢ଼ିକି ସବୁ କିଛି ଜାଣିପାରିବେ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଆପ୍ଲିକେସନ୍ ଫର୍ ଏନ୍ଗେଜମେଣ୍ଟ ଅଫ୍ ସ୍ପେଶାଲ୍ ପୋଲିସ୍ ଅଫିସର ଜାମ୍ମୁ କାଶ୍ମୀର ପୋଲିସ୍ ଅଣ୍ଡର ସପୋର୍ଟ କ୍ୱାର୍ଟର୍ସ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଇ ଫର୍ମ, ଏହାର ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିପାରିବେ ନା ଏହାକୁ ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ, ମାନେ ଡାଉନଲୋଡ଼୍ କରିକି ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ବାହାର କଲା ପରେ ଆପଣ ଏସବୁ ଫର୍ମକୁ ପୂରଣ କରିବେ। ତ ଯାହା ବି କିଛି ଆପଣଙ୍କ ନାଁ ଦେଇଛି, ତ ପାସପୋର୍ଟ ସାଇଜ୍ ଫଟୋ, ଯାହା ବି କିଛି ଦେଇଛି ରିକ୍ୱାର୍ମେଣ୍ଟ ଫୁଲଫିଲ୍ କରିବା ପାଇଁ, ତ ସବୁଯାକ ଲେଖିବେ। ତାପରେ ଆପଣଙ୍କ ପିନ୍କୋଡ଼୍ଟାକୁ ବହୁତ ଭଲ ଭାବେ ଲେଖିବେ, ଆପଣ ମୋବାଇଲ୍ ନମ୍ବର ମଧ୍ୟ ବହୁତ ଭଲ ଭାବେ ଲେଖିବେ, ଆଉ ଆଧାର କାର୍ଡ଼ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଦେବା ପାଇଁ ଦେଇଛି। ତ ଯାହା ବି କିଛି ସେ ରିକ୍ୱାର୍ମେଣ୍ଟ ମାଗିଛି, ତ ଯାହା ବି କିଛି ଫୁଲଫିଲ୍ କରିବା ପାଇଁ ଦେଇଛି, ସେ ସବୁଯାକ ଆପଣ ଫୁଲଫିଲ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ କିଛି ଅଲଗା କିଛି ନଲେଜ୍ ଅଛି ସେଥିପାଇଁ ମଧ୍ୟ ଆପଣଙ୍କୁ ଏ ଫର୍ମ ଗୋଟେ ଦିଆହେଇଛି, ତ ଏଥିରେ ମଧ୍ୟ ଆପଣ ଫୁଲଫିଲ୍ କରିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ତ 10th ପାସ୍ ସାର୍ଟିଫିକେଟ୍, ଯଦି ଆପଣ 10th କିଛି ଅଧିକ ପଢ଼ିଛନ୍ତି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସେ ସାର୍ଟିଫିକେଟ୍ ଜେରକ୍ସ ସହିତ ଆପଣଙ୍କ ଯାହା ବି କିଛି ଆଇ ଡ଼ି ପ୍ରୁଫ୍ ଡକ୍ୟୁମେଣ୍ଟ ଅଛି ସେ ସବୁର ପ୍ରୁଫ୍ ସହିତ ଆଡ୍ରେସ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଡ୍ରେସ୍କୁ ପଠାଇଲା ପରେ କ'ଣ ହେବ ନା ଆପଣଙ୍କ ଇମେଲ୍ ଆଡ୍ରେସ୍ ଆଉ ଆପଣଙ୍କ ମୋବାଇଲ୍ ନମ୍ବର ସବୁବେଳେ ଆକ୍ଟିଭ୍ ରଖିଥିବା, ଚେକ୍ କରୁଥିବେ ଆପଣଙ୍କ ପାଖକୁ ହୁଏତ କେବେ ନା କେବେ ଜଏନିଂ ଲେଟର୍ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଅଧିକ ଜାଣିବା ପାଇଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଫଲୋ କରନ୍ତୁ। ଯଦି ଆପଣ କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କୁ ଅଧିକ କି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର 9853405217 ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ ରହିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବା, ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରିଦିଅନ୍ତୁ। ତ ରଖୁଛି ଆଜି ପାଇଁ ଏତିକି, ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।